ସାବଧାନ, ପୁଣି ମାଡ଼ିବ କରୋନା। ଭୟଙ୍କର ଗତିରେ ମାଡୁଛି ଓମିକ୍ରନର ନୂଆ ସବ୍ ଭାରିଏଣ୍ଟ BF.7। ଦେଶରେ ଓମିକ୍ରନର ନୂଆ ସବ୍ ଭାରିଏଣ୍ଟ BF.7ର ଚାରୋଟି କେସ୍ ଚିହ୍ନଟ ପରେ ବଢ଼ିଲା ଭୟ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ନିୟମ ମାନିବାକୁ ସତର୍କ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସାରା ବିଶ୍ୱରେ ପୁଣି କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ ବିଶ୍ୱରେ 5,37,000 କେସ୍ ସାମ୍ନାକୁ ଆସିଛି। 1,396 ଜଣଙ୍କର ଜୀବନ ଯାଇଛି। ଚୀନରେ ମୃତ୍ୟୁର ତାଣ୍ଡବ ରଚିଛି କରୋନା। ଦେଶରେ କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କରୋନାକୁ ନେଇ ସଂସଦରୁ ସତର୍କ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା 4 ଜଣ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7ରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟଗୁଡ଼ିକ ସବୁ କୋଭିଡ୍ କେସ୍ରେ ସମୟ ମୁତାବକ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ନୂଆ ଭାରିଏଣ୍ଟ ଉପରେ ନଜର ରଖିହେବ ଏବଂ ସମୟ ଥାଉ ଥାଉ ଏହାର ସଠିକ୍ ଚିକିତ୍ସା ହୋଇପାରିବ। ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଥିବାରୁ ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକରେ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ RT-PCR ସାମ୍ପ୍ଲିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଷ୍ଟର ଡୋଜ୍ ଏବଂ କରୋନା ଟିକା ନେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟକୁ ଜିନୋମ୍ ସିକ୍ୱେନ୍ସିଂ ବଢ଼ାକର ସଭି ପୋଜିଟିଭ କେସୋ କା ଜିନୋମ୍ ସିକ୍ୱେନ୍ସିଂ କରନେ କି ସଲାହ ଦି ଗଈ ହେ ଜିସ୍ସେ ଅଗର ଦେଶ ମେ କୋଇ ନୟା ଭେରିଏଣ୍ଟ ଆତା ହେ ତୋ ସମୟ ସେ ଉନକି ପହଚାନ କର ସାର୍ବଜନିକ ସ୍ୱାସ୍ଥ୍ୟ କେ ଲିଏ କଦମ ଉଠାୟା ଯା ସକେ। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନର ସବ୍ ଭାରିଏଣ୍ଟ BF.7ର 4 ମାମଲା ସାମ୍ନାକୁ ଆସିଛି। କରୋନା ସ୍ଥିତିକୁ ଦେଖି ସତର୍କ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମାସ୍କ ପିନ୍ଧିବା ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭିଡ଼ରୁ ଦୂରେଇ ରହିବା ସହ ବିଦେଶ ଯାତ୍ରା ନ କରିବାକୁ ସତର୍କ କରାଯାଇଛି। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ମେଡିକାଲ ସଂଘ। ସିନିୟର ସିଟିଜନ୍ସ କ୍ୟୁକି ଭଲନରେବଲ ହେ ଔର ବିମାରୀ ବାଲେ ବ୍ୟକ୍ତି ଭଲନରେବଲ ଜ୍ୟାଦା ହୋତେ ହେ ତୋ ୟେ ଖାସକର ଉନକେ ଲିଏ ଅପିଲ ହେ କି ଅଗର ଆପକୋ ପ୍ରିକାଉସନ ଡୋଜ୍ ନହିଁ ଲଗି ତୋ ଲେକିନ ସଭୀ କୋ ପ୍ରିକାଉସନ ଡୋଜ୍ ଜୋ ହେ ଓ ମେଣ୍ଡେଟେଡ ହେ ଗାଇଡେଡ ହେ ଔର ଉସକୋ ଆପ ଉସକୋ ଲିଜିଏ। ହମେ ଇସକେ ଇଲାୱା ଭି ଜନରଲ ପ୍ରିକାଉସନ୍ସ ଲେନି ହେ ଜୋ କି କୋଭିଡ ଆପ୍ରୋପ୍ରିଏଟ ବିହେଭିଅର କି ବାତ ହମ କରତେ ହେ। କୋଭିଡ ସ୍ଥିତିକୁ ନେଇ ଓଡ଼ିଶାରେ ସତର୍କ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବେଶୀ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଗକୁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କଟକଣା ଲାଗୁ ହୋଇପାରେ ବୋଲି ସତର୍କ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁ କୋଭିଡ ଭ୍ୟାରିଏଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇ ପଡ଼ୁଛନ୍ତି, ସେ ଭ୍ୟାରିଏଣ୍ଟ ଏଠି 4 ମାସ ତଳୁ ଅଛି। B5 ତ ବହୁତ ଦିନ ହେଲା ଏଠି ଅଛି। ଖାଲି ଭ୍ୟାରିଏଣ୍ଟ ପଳାଇ ଆସିଲେ ରୋଗ ହୁଏନି, ରୋଗ ହେବା ପାଇଁ 3 ଜିନିଷ ଦରକାର, ଗୋଟେ ଏଜେଣ୍ଟ, ହୋଷ୍ଟ ଆଣ୍ଡ ଏନ୍ଭାରନମେଣ୍ଟ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ। ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦେଉଛୁ, ପରାମର୍ଶ ଦେଉଛୁ କମ୍ୟୁନିଟିକୁ, ସେମାନେ ସେଇଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ। BF.7 ଓମିକ୍ରନ୍ ଭାରିଏଣ୍ଟ BF.5ର ଏକ ସବ୍ ଭାରିଏଣ୍ଟ। ଏହା ବେଶ୍ ସଂକ୍ରାମକ। ଏହାର ଇନକ୍ୟୁବେସନ୍ ଅବଧି ମଧ୍ୟ ବେଶ୍ କମ୍। ଏହା ଟିକା ନେଇଥିବା ବ୍ୟକ୍ତିଙ୍କୁ ଏବଂ ପୂର୍ବରୁ ସଂକ୍ରମିତ ହୋଇସାରିଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ନୂଆ ଭାରିଏଣ୍ଟରେ ସଂକ୍ରମିତ ହେଲେ ଜ୍ୱର ହେବା ସହ ତଣ୍ଟି ପୋଡ଼ିବା, ନାକରୁ ପାଣି ବୋହିବା ଏବଂ କାଶ ଭଳି ଲକ୍ଷଣ ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।